ଚିଣ୍ଟୁ, ଆରେ ଏ ଛୁଆମାନେ ତମକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ ଗୁଡା ଭାଙ୍ଗି ଯିବ ରେ ପିଣ୍ଟୁ। ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡ଼ିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ? ଆରେ ଯାଉନ ସେ ସ୍କୁଲ ପଡ଼ିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି? ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଗଛ ଭାଙ୍ଗି ହେଲେ କଣ ହେଲା, ଗଛରେ କଣ ଜୀବନ ଅଛି? ଆଉଟେ ଲଗେଇବୁ ବଲ୍ ଦେ ବଲ୍ ଦେ ବଲ୍ ଦେ। ଗଲା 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 ତ, ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ ଗଛଟା ଭାଙ୍ଗି ଗଲା ନା, ବିଚାରାକୁ କେଡେ କଷ୍ଟ ହେଇଥିବ। ¡Gracias!